Hello everyone, welcome back to my YouTube channel Tapan Sir Online Class। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଗୋଟେ ଓଡ଼ିଆ ଦରଖାସ୍ତ, ଯେଉଁଟାକି ମାକ୍ସିମମ୍ ଟାଇମ୍ କ୍ଲାସ୍ 7 ପିଲାମାନଙ୍କର ତାଙ୍କର ଏକ୍ଜାମ୍ରେ ଏଇଭଳି ଦରଖାସ୍ତ ହିଁ ଦେଖିବା ପାଇଁ ମିଳେ। ତେଣୁକରି ସେଇ ଦରଖାସ୍ତକୁ କିପରି ଲେଖିପାରିବ ଅତି ସହଜରେ, ତାର ଫୁଲ୍ ଭିଡ଼ିଓରେ ମୁଁ ଏଠି କହିବି। ତ ଦେଖ, ଏଠି ଯେଉଁ ଦରଖାସ୍ତଟା ଦିଆହେଇଛି ତୁମର, ଖରାଦିନେ ତୁମ ଗ୍ରାମର ସବୁ କୂପ ଶୁଖିଯାଉଛି, ତେଣୁ ନଳକୂପଟିଏ ବସାଇବାକୁ ବିଡ଼ିଓଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ତ ଯେଉଁ ତୁମ ଗ୍ରାମର ସବୁ କୂଅ ରହିଛି, କୂପ ରହିଛି, ସେଗୁଡ଼ାକ ଖରାଦିନେ ଶୁଖିଯାଉଛି, ତେଣୁ ବିଡ଼ିଓ ପାଖକୁ ଗୋଟେ ନଳକୂପଟିଏ ବସାଇବା ପାଇଁ ସେ ଦରଖାସ୍ତଟିଏ ଲେଖିବା ପାଇଁ କହିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ଦରଖାସ୍ତ ଏଇଟା। ତ ତାକୁ କେମିତି ଲେଖିବ ଦେଖ, ଏଠି ଦେଇଦେବ ମାନନୀୟ, ଯେମିତି କମା ଦେଇଛି ଦେବ, ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ଯେଉଁଟା ଆମେ ବିଡ଼ିଓ କହୁଛୁ, ସତ୍ୟବାଦୀ ବ୍ଲକ, ସତ୍ୟବାଦୀ, ପୁରୀ। ତ ଏଠି ତାଙ୍କର ବ୍ଲକ ଲେଖା ହେଇଛି, ତୁମେ ତୁମର ବ୍ଲକ ଲେଖିବ, ଯାହା ଥିବ ତୁମର ବ୍ଲକ, ଓକେ, ସେ ବ୍ଲକ ଲେଖିବ। ମହୋଦୟ, ସମୀପେଷୁ ସରପଞ୍ଚଙ୍କ ଜରିଆରେ। ତ ଏଠି ସରପଞ୍ଚଙ୍କ ଜରିଆରେ ଆମେ ଯେହେତୁ ଦରଖାସ୍ତ ଦେଉଛୁ, ତ ଲେଖିବ ଏଠି ସରପଞ୍ଚଙ୍କ ଜରିଆରେ। ତାପରେ ଦେଖ ନେକ୍ସଟ କ'ଣ ରହିଛି। ମହାଶୟ, ମହାଶୟ ଉପରେ ଯେମିତି କମା ଦିଆହେଇଛି ସେମିତି ଦେବ। ନିବେଦନର କାରଣ ଏହିକି ଯେ ଆମ୍ଭେ ବୀର ନରସିଂହପୁରର ଗ୍ରାମବାସୀ ଘୋର ଜଳ କଷ୍ଟରେ କାଳ ଯାପନ କରୁଛୁ। ତ ଏଠି ଯେମିତି ତାଙ୍କର ଗ୍ରାମର ନାମ ଦେଇଛି, ନରସିଂହପୁର ଗ୍ରାମବାସୀ ଲେଖିଛି, ସେମିତି ତୁମେ ତୁମର ଗ୍ରାମର ନାମ ଲେଖିବ, ଠିକ୍ ଅଛି। ଘୋର ଜଳ କଷ୍ଟରେ କାଳ ଯାପନ କରୁଛୁ। ଗ୍ରାମରେ ପ୍ରାୟ 3000 ଲୋକ ବାସ କରୁଛନ୍ତି। ତୁମ ଗ୍ରାମର ଏଇଟା ଯେତେ ଅଧିକା ଲେଖିବ ସେତେ ଭଲ, ବେଶୀ ବି ଅଧିକା ଲେଖିବନି, ଠିକ୍ ଅଛି। ଲୋକେ ବାସ କରୁଛୁ। ଗ୍ରାମରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଓ ଗୋଟିଏ ମଧ୍ୟ ଇଂରାଜୀ ବିଦ୍ୟାଳୟ ବି ଅଛି। ଗ୍ରାମରେ ପୂର୍ବରୁ ଥିବା ମାତ୍ର ତିନୋଟି ନଳକୂପ ଆମ୍ଭ ଗ୍ରାମକୁ ଯଥେଷ୍ଟ ପରିମାଣରେ ପାନୀୟ ଜଳ ଯୋଗାଇ ପାରୁନାହିଁ। ଯେଉଁ ତିନୋଟି ନଳକୂପ ରହିଛି, 3000 ଲୋକକୁ ତିନୋଟି ନଳକୂପ ଯୋଗାଇବା ସମ୍ଭବପର ନୁହେଁ, ତେଣୁ ଯଥେଷ୍ଟ ପରିମାଣରେ ପାନୀୟ ଜଳ ଯୋଗାଇ ପାରୁନାହିଁ। ସେଥିରୁ ଦୁଇଟି ମରାମତି ଅଭାବରୁ ଅଚଳ ହୋଇପଡ଼ିଛି। ପୁଣି ତିନିଟା ଯେଉଁ ଅଛି, ସେଇଥିରୁ ଦୁଇଟା ଅଚଳ ହେଇକି ପଡ଼ିଛି, ଆଉ ତାହେଲେ ଗୋଟିଏ। ଏଣୁ ବିନୀତ ଅନୁରୋଧ କରୁ କି ଅଚଳ ନଳକୂପ ଦୁଇଟିର ଆଶୁ ମରାମତିର ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ଗ୍ରାମରେ ଆଉ ଦୁଇଟି ନଳକୂପ ବସାଇବାର ବ୍ୟବସ୍ଥା କଲେ ଆମ୍ଭେମାନେ ଉପକୃତ ହେବୁ। ତ ବହୁତ ବଢ଼ିଆ ଆପ୍ଲିକେସନଟା। ଆହୁରି ତୁମେ ଭାଷା ଦେଇକି ତୁମେ ଲେଖିପାରିବ ନୂଆ ନୂଆ ଶବ୍ଦ। ତାପରେ ଦେଖ, ଇତି ଯେମିତି ଲେଖିଛି, ତ ନାଁ ଗୁଡ଼ାକ ଏଠି ସବୁ ଲେଖିବ, ଠିକ୍ ଅଛି। ମୋହନ କୁମାର ପଣ୍ଡା, ପ୍ରହ୍ଲାଦ, ସବୁ ଗ୍ରାମବାସୀଙ୍କ ନାଁ କିଛି ଲେଖିବ, 10-12ଟି ଲେଖିଦେବ। ତାପରେ ଅନ୍ୟ ଗ୍ରାମବାସୀ ଗଣ, ଏଠି ତୁମର ଗାଁ ନାଁ ଲେଖିବ, ବୀର ନରସିଂହପୁର ଯାହା ଦିଆହେଇଛି, ତୁମେ ତୁମର ଗାଁ ନାଁ ଲେଖିବ। ତାପରେ ଏଠି ଡେଟ୍ ପକାଇବ, ଠିକ୍ ଅଛି। ଯେଉଁ ଦିନ ଦରଖାସ୍ତଟା ଦେବ, ସେଇ ଦିନରେ ଏଠି ଡେଟ୍ ପକାଇବ। ତ ଏଠି ତଳେ ଦେଇଦେଇଛି ପ୍ରାପ୍ତସୁ, କାହାକୁ ଏଇଟା ଦିଆହେଉଛି ନା ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ବିଡ଼ିଓ ଯେଉଁ, ସତ୍ୟବାଦୀ, ସାକ୍ଷୀଗୋପାଳ, ପୁରୀ। ତ ତାଙ୍କର ଆଡ୍ରେସଟା ଦେଇଛି। ତ ଏଠି ତୁମେ ତୁମର ବ୍ଲକ ଅଧିକାରୀ ଯିଏ ଅଛନ୍ତି, ଠିକ୍ ଅଛି, ତାଙ୍କର ଆଡ୍ରେସଟା ଏଠି ରହିବ। ତ ଏଇ ଥିଲା ତୁମର ଓଡ଼ିଆ ଦରଖାସ୍ତ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି। ଏଇଟାକୁ ଭଲ ଭାବରେ ଆଉ ଥରେ ଦେଖିଦିଅ, ବହୁତ ବଢ଼ିଆ ଭାଷାରେ ବି ଲେଖା ହେଇଛି, ଓକେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ହେଲ୍ପଫୁଲ୍ ରହିଥିବ। ତ ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅ, ଯାହାଫଳରେ ଯେତେବେଳେ ବି ଆମର କ୍ଲାସ୍ ହେବ, ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ, ଠିକ୍ ଅଛି। ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ସାରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ରହୁଛି। Thank you, thank you so much. Jay Jagannath.